ପିଲାମାନଙ୍କୁ ଆଜିର ସତର୍କ ବାଣୀ, ଦୟାକରିକି ମୋ ସହିତ ଟିକେ ଲାଗିବନି। ଆମେ ତୁମକୁ ସବୁଠୁ ପ୍ରୋଟିନ୍ ଜିନିଷ ଦେଉଛୁ ମହୁ। ସେଥିପାଇଁ ଆମ ଛତାରେ ଯଦି ପଥର କି ହାୱାରେ ଆମେ ପଡ଼ିଗଲୁ, ଯଦି ତମେମାନେ କିଏ ଯଦି ଲୋକ କି ଛୁଆ କି ଯିଏ ବି ପଡ଼ିଲା, ତା'ର ଅବସ୍ଥା ଖରାପ। ମୁଁ ଏକା ଥିଲି ବୋଲି ମୋତେ ପଥର ମାରିଥିଲ ନାହିଁ, ଏଥର ମୋ ଗ୍ୟାଙ୍ଗ ଦେଖ ମୋ ପଛ ଆଡ଼େ କେମିତି ରଖିଛି। ତ ଟୋଟାଲି ଯିବୁ ପୁରା ଟିଟାନେସ୍ ଇଞ୍ଜେକ୍ସନ୍ ସବୁ ପିଚାରିକିନା ଦେଇକି ଆସିବୁ, ପୁରା ପିଚା ଯେଉଁଠି ନରମ ଜାଗା ଛାଡ଼ିବୁନୁ ପୁରା ପୁରା ଝିମଝିମ କରିଦେବୁ ପୁରା 7-8 ଘଣ୍ଟା ପର୍ଯ୍ୟନ୍ତ। ଚିଞ୍ଚ ମତେ छोटा बच्चा समझ के हमको आँख ना दिखाना रे, टिप टिप टप टप। अकल का कच्चा समझ के मुझको आँख ना दिखाना रे, टिप टिप टप टप। नारे निन्ना नाच नचा देंगे।